ସନ୍ଧାନ କିଛି ମିଳିଲା? ସନ୍ଧାନ କାହାର ସନ୍ଧାନ? अरे ଏତେ ଚଞ୍ଚଳ ଆପଣ ଭୁଲି ଗଲେଣି? ଏ ଯୋଉ ଲିଲି ବୋଲି ଯୋଉ ଝିଅ? କାହିଁକି ଆଜ୍ଞା ସେ ବେକାର କଥା ଆମକୁ ନାଇଁ କୋଉଟା ବେକାର ଆଜ୍ଞା? କୋଉଟା ବେକାର? ଷ୍ଟପ୍ ପକା ଏଇ କଥା ଆମେ କିଛି ଚିନ୍ତା କରିବୁ ମୋର ପାଇଁ ଲିଅନ୍ତି? ଏ ଯୋଉ ଜବୁ ସେ କଣ ଗାଁରୁ? ଆଜ୍ଞା ସେ ଏଠି ରହୁଛି। ରହିଲେ କଣ ହେଲା? କେତେ ଦିନ ହେଲା ରହିଲେ? ସେ ଯୋଉ ଜାଗାରେ ଘର କରୁ ସେ ଜାଗା କଣ ତାର ଅଛି କି? ଭୋଟର ଲିଷ୍ଟରେ ତା ନା ବିପିଏଲ କାର୍ଡ? ସେ ଲୋକ ତା ଝିଅକୁ ନିଜ ଅକ୍ତିଆରରେ ରଖିଲାନି କଣ ପାଇଁ? ସିଏ କୁଆଡ଼େ ଗଲା କି ତାକୁ କିଏ କୁଆଡ଼େ ଦେଲା ଆମେ ଜାଣିବୁ କେମିତି? ଏ ପୃଥିବୀଟା କେଡ଼େ ବଡ଼ ମାଲୁମ ଅଛି? କୋଉଠି ଆମେ ତାକୁ ଖୋଜିବୁ? କୋଉଠି ଆମେ ତାକୁ ଖୋଜିବୁ? ଆରେ ଯଦି କ୍ଷମତାରେ ଥିବା ଗୋଟେ ଲୋକର ଝିଅ ଅଛିଥାନ୍ତା ଆପଣ ଏ କଥା କହିପାରିଥାନ୍ତେ? ମୁଁ କହୁଛି ମୋ ଥାନା ଏରିଆରୁ କୌଣସି ଝିଅ ହରଣଚାଳ ହେଇନି। ଆରେ ଦେଶରୁ କ'ଣ ଧର୍ମ ଉଭେଇଗଲା? ହଜିଗଲା ମଣିଷ ପଣିଆ? What are they? Delivery like your boy. What are they? Delivery like your boy. Stop. Lili क्या बंद कर रहे हैं मुझे हेले कम छाड़ा सब कुछ पाए बंद कर